ବ୍ରେକ୍ ଫେଲ୍ କାରଣରୁ ରାଞ୍ଚି ଡିଭିଜନର ଦୁଇଟି ମାଲବାହି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 56 ବର୍ଷୀୟ ଦବଙ୍ଗ ଖାନ୍ ସରୁଗିସି ଜରିଆରେ ହେବାକୁ ଯାଉଛନ୍ତି ବାପା, କହିଲେ ନିଜର ମନର କଥା। କୋଭାକ୍ସିନ୍ ଟିକାକୁ ମାନ୍ୟତା ଦେବା ରାସ୍ତାରେ ପ୍ରତିବନ୍ଧକ ସାଜିଛନ୍ତି ବିଦେଶୀ କମ୍ପାନୀ। ଓମିକ୍ରନ୍ ଭୟ, ଏଥର ମଧ୍ୟପ୍ରଦେଶରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଅଲିଉଡ଼ର ଏହି ଚର୍ଚ୍ଚିତ ଯୋଡ଼ିଙ୍କର ଯୋଡ଼ି ଭାଙ୍ଗିଲା। ଅଲିଉଡ଼ର ଅନେକ ସମୟରେ ଜଣେ ନିର୍ଦ୍ଦେଶକ ନିର୍ଦ୍ଦିଷ୍ଟ ଜଣେ ସଙ୍ଗୀତକାରଙ୍କୁ ନିଜ ସିନେମାରେ ଗୀତଗୁଡ଼ିକର ସ୍ୱର ସଂଯୋଗରେ ଦାୟିତ୍ୱ ଦେଇଥାନ୍ତି, ଥରେ କି ଦୁଇଥର ନୁହେଁ। ଏମିତି ଅନେକ ଥର କିଛି ନିର୍ଦ୍ଦେଶକ ଓ ସଙ୍ଗୀତକାରଙ୍କ ଯୋଡ଼ି ବନିଥିବାର ବା ବନି ନଥିବାର ନଜର ରହିଛି। ଭାବି ଜ୍ୱାଇଁଙ୍କୁ ସ୍ମୃତି ଇରାନୀଙ୍କ ଚେତାବନୀ। ଆନ୍ଧ୍ରରେ ବିଇଡି ପରୀକ୍ଷା ଦେଇ ଫସିଗଲେ ଛାତ୍ରଛାତ୍ରୀ, ଏଯାଏ ବାହାରି ନାହିଁ ପରୀକ୍ଷା ଫଳ। ସୁପରଷ୍ଟାର ସଲମାନ ଖାନ୍ଙ୍କୁ କାମୁଡ଼ିଲା ସାପ, ବିଳମ୍ବିତ ରାତିରେ ହସ୍ପିଟାଲ ହେଲେ ଭର୍ତ୍ତି। ଗଞ୍ଜାମ ଜିଲ୍ଲାରେ ଧାନଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ହଜାର ହଜାର ଟଙ୍କାର ଶସ୍ୟ ପୋଡ଼ି ପାଉଁଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା, 15-18 ବର୍ଷ ବୟସର ପିଲାଙ୍କୁ January 3 ଦିଆଯିବ କରୋନା ଟୀକା। ପୁରୀ ନିମାପଡ଼ାରେ ବଢ଼ି ଚାଲିଛି ଧଳାଜହର ସାମ୍ରାଜ୍ୟ, ମୋଷ୍ଟ ୱାଣ୍ଟେଡ୍ ମାଷ୍ଟର ମାଇଣ୍ଡ ଗିରଫ। କୁହୁଡ଼ି ହୋଇପାରେ କାଳ, ରାଜ୍ୟରେ 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲା ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଓ କୋରାପୁଟ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ଶୃଙ୍ଖଳା, ସେଞ୍ଚୁରିଅନ୍ ସୁପର ସ୍ପୋର୍ଟସ୍ ପାର୍କରେ ମୁକାବିଲା। CRPF କ୍ୟାମ୍ପରେ ଗୋଷ୍ଠୀ ସଂଘର୍ଷ, SI ମୃତ, ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ। ଆଉ ନାହାନ୍ତି ନୋବେଲ ଶାନ୍ତି ବିଜେତା ଦେଶମୁଣ୍ଡ ଟୁଟୁ। ଜାପାନରେ ଗଢ଼ିଲା ବିଶ୍ୱର ପ୍ରଥମ ଦୈତ୍ୟ ଶାସନ, ଯାହାକି ସାଧାରଣତଃ ବସ୍, କାର୍ ଇତ୍ୟାଦି ଗଢ଼ୁଥିଲା ବେଳେ ସଡ଼କ ପଥରେ ଏଇ ଯେଉଁ ଗାଡ଼ି ହୋଇଛି ଦୈତ୍ୟଯାନ, ଉଭୟ ଟ୍ରେନ୍ ଆଉ ରାସ୍ତାରେ ଚାଲିପାରିବ। ଉତ୍ତରାଖଣ୍ଡ ସ୍କୁଲରେ SC ଛାତ୍ରଛାତ୍ରୀଙ୍କ ବିରୋଧ, ଉଚ୍ଚ ଜାତିର ମହିଳା ପ୍ରସ୍ତୁତ କରିଥିବା ଖାଦ୍ୟ ଖାଇବାକୁ କଲେ ବାରଣ।